जय श्री जगन्नाथ भाई सर्वप्रथम गुरुदेव गणपति ଏବଂ ଜଗନ୍ନାଥଙ୍କୁ ପ୍ରଣାମ କରି ଆଜି ଆମେ ଆମର ଆଷ୍ଟ୍ରୋଲୋଜି ସେସନକୁ ରେକର୍ଡ କରିବା। ଆଷ୍ଟ୍ରୋଲୋଜି ସେସନର କ୍ରମରେ ଆଜି ଆମେ ପଢିବା ଆ, କାଳ ବଳ ଏବଂ ଚେଷ୍ଟା ବଳ, ନିସର୍ଗ ବଳ। ଠିକ ଅଛି। କାଳ ବଳ କଣ? କାଳ ବଳ ମାନେ ହଉଛି ଦିନରେ କିଏ ବଳି, ରାତିରେ କିଏ ବଳି। ତୁମ କୁଣ୍ଡଲି ଚେକ୍ କରିବ। ତୁମେ ଆଗ ତୁମ କୁଣ୍ଡଲିରେ ଦେଖିବ ଯେ ତୁମେ ଦିନରେ ଜନ୍ମ ହେଇଛ ନା ରାତିରେ ଜନ୍ମ ହେଇଛ। କହନ୍ତିନି ଖରାବେଳିଆ ଛୁଆଟା କି, which means it is not a comment, it means କି ତୁ ସନ୍ ଯେତେବେଳେ 12 ମାନେ ପୁରା ଉଚ୍ଚରେ ଅଛି ତୁ ସେତିକି ବେଳେ ଜନ୍ମ ହେଇଛୁ କି। ଠିକ ଅଛି। ମୁଁ ଏବେ ଗୋଟେ ଏମିତି ତମକୁ ଗୋଟେ ଟେଣ୍ଟାଟିଭ, ଯାହାର ଜାତକ ନାହିଁ ତାର ଜାତକ ଏମିତି ଆଖି ପକେଇବ, ସେ କେତେବେଳେ ଜନ୍ମ ହେଇଛି ତମେ ଡାଇରେକ୍ଟ କହିବ ହେଲା। ଏଇଟା ବି ଶିଖେଇଦେବି ଏବେ ହେଲା। ଏମିତି ଜାତକ ଆଖି ପକେଇବ ଆଉ କହିବ କି 2 ଘଣ୍ଟାର ଡିଫରେନ୍ସ କହିବ, ପୁରା ଏକ୍ସାକ୍ଟ ଆକୁରେଟ ବାହାରିବନି, ବଟ୍ 2 ଘଣ୍ଟାର ଡିଫରେନ୍ସ କହିଦବ। 6ଟାରୁ 8ଟା, 8ଟାରୁ 10ଟା, 10ଟାରୁ 12ଟା, ଏମିତି ପୁରା ଡାଇରେକ୍ଟ କହିବ। ଆଉ ସମସ୍ତେ କହିବ, ଏଠି ଏବେ ଶିଖେଇଦେବି। ଆ, ଚନ୍ଦ୍ରମା ଶ୍ଲୋକଟା ଏମିତି ଅଛି, ନିଶାଙ୍ଗ ବଲି ନସନ୍ ନିଶାନାଂ ନିଶାୟାଙ୍ଗ ବଲି ଚନ୍ଦ୍ର କୁଜ ସୌରା ଭବନ୍ତି ହି ସର୍ବଦା ଜ୍ଞ ବଲି ଜ୍ଞ ଦିନେ ଶେଷ ଦ୍ୱିଜୋତ୍ତମ। ଏଟା ମିନ୍ସ ହେଲା ଏଇଆ, ଚନ୍ଦ୍ରମା ମଙ୍ଗଳ ଶନି ରାତିରେ ବଳବାନ ଅଟନ୍ତି। ଅର୍ଥାତ୍ ଯୋଉମାନେ ରାତ୍ରି କାଳ ବଳ ହିସାବରେ ରାତିରେ ଯୋଉମାନେ ଜନ୍ମ ହେଇଥାନ୍ତି ସେମାନଙ୍କର ଚନ୍ଦ୍ରମା ବଳବାନ, ମଙ୍ଗଳ ବଳବାନ, ଶନିଶ୍ଚର ମହାରାଜ ବଳବାନ। କିନ୍ତୁ ଗୁରୁ ସୂର୍ଯ୍ୟ ଶୁକ୍ର ଦିନରେ ବଳବାନ। ଯିଏ ଯୋଉ ଲୋକ ଦିନରେ ଜନ୍ମ ହେଇଥିବ କାଳ ବଳ ହିସାବରେ ସୂର୍ଯ୍ୟ, ଗୁରୁ ଏବଂ ଶୁକ୍ର ଦିନରେ ବଳବାନ। ଆଉ ବୁଦ୍ଧ ମହାରାଜ ସେ ସବୁବେଳେ ବଳବାନ। ତାଙ୍କର ଚେଷ୍ଟା ବଳ ଅଲୱେଜ ପାୱାରଫୁଲ। ମାନେ ଯୋଉ କାଳ ବଳଟା ବୁଦ୍ଧଙ୍କର ଅଲୱେଜ ପାୱାରଫୁଲ, ତାଙ୍କର କିଛି ନାହିଁ କି ଦିନ ରାତି ନାହିଁ। ତେଣୁ କ୍ଲିୟର କଟ ମନେ ରଖ, ଚନ୍ଦ୍ରମା ମଙ୍ଗଳ ଏବଂ ଶନିଶ୍ଚର ମହାରାଜ ଏବଂ ରାହୁ କେତୁ ମଧ୍ୟ ରାତିରେ ଜନ୍ମ ହେଇଥିଲେ ବଳବାନ। ଦିନରେ ଜନ୍ମ ହେଇଥିଲେ ସୂର୍ଯ୍ୟ, ଗୁରୁ, ଶୁକ୍ର, ଏ 3 ଜଣ ବଳବାନ। କ୍ଲିୟର। ଆଉ ରାତିରେ ସୂର୍ଯ୍ୟ ବଳବାନ କେମିତି ହେବେ? ରାତିରେ ତ ସୂର୍ଯ୍ୟ ରହିବେ ହିଁ ନାହିଁ, ବଳବାନ କୁଆଡେ ହେବେ? ଠିକ ଅଛି। ଏବେ ଆମେ ଆସିବା ଏବେ ଏ ପଏଣ୍ଟ ଟାକୁ ଭଲସେ କାନ ଦେଇ ମନ ଧ୍ୟାନ ଦେଇ ଶୁଣ। ଏବେ ଆମେ ପଢୁଛେ ନିସର୍ଗ ବଳ। ନିସର୍ଗ ବଳରେ ସମସ୍ତେ କଣ ଭାବନ୍ତି? ଇଲୋ ବୋଉଲୋ ମୋର ଶନି ଦଶା ପଡିଚିଲୋ, ଶନିଶ୍ଚର ମହାରାଜ ମତେ କେତେ ମାନେ ଇଏ କରୁଛି, ହଇରାଣ କରୁଛି। ଆରେ ମୂରୁଖ ଦଳ, ସବୁଠୁ ଯଦି ଧର ବାହୁ ଯୁଦ୍ଧ ହବ, ମଲ୍ଲ ଯୁଦ୍ଧ ହବ, ସେଠି କଣ ପାୱାର ଲାଗିବ? ନିଜେ ନିଜେ ଲୋକ ଲୋକ ଭିତରେ ଲଢିବେ। ଯଦି ବଳ ଦେଖାଯିବ ଏମିତି କୋଉ ଗ୍ରହ ପାଖରେ କେତେ ବଳ ଅଛି, ତାହେଲେ ସବୁଠୁ କମ ପାୱାରଫୁଲ ହଉଛନ୍ତି ଶନିଶ୍ଚର ମହାରାଜ। ଯାହାର ନାଁ ଶୁଣିଲେ, ଯାହାର ଦଶା ନାଁ ଶୁଣିଲେ ଲୋକମାନେ ଥର ଥର କାmpନ୍ତି। କେବଳ ସବୁଠୁ କମ ପାୱାରଫୁଲ ନିସର୍ଗ ବଳରେ ସବୁଠୁ କମ ପାୱାରଫୁଲ ହଉଛନ୍ତି ଶନିଶ୍ଚର ମହାରାଜ। ଯାହାର ନାଁ ଶୁଣିଲେ, ଯାହାର ଇଏ ଶୁଣିଲେ ସେ କହିବ ବୋଉଲ ମୁଁ ଆଉ ଶନି ପଡିଛି ଲୋ କହିବା ବାହାର। ସବୁଠୁ କମ ପାୱାରଫୁଲ ଗ୍ରହ ଜଗତରେ ସିଏ। ତାଙ୍କଠୁ ପାୱାରଫୁଲ ହଉଛନ୍ତି ମଙ୍ଗଳ, ମଙ୍ଗଳଙ୍କଠୁ ପାୱାରଫୁଲ ହଉଛନ୍ତି ବୁଦ୍ଧ, ବୁଦ୍ଧଙ୍କ ପଟୁ ପାୱାରଫୁଲ ହଉଛନ୍ତି ଗୁରୁ, ଗୁରୁଙ୍କଠୁ ବି ପାୱାରଫୁଲ ଶୁକ୍ର, ଶୁକ୍ରଙ୍କଠୁ ପାୱାରଫୁଲ ଚନ୍ଦ୍ର, ସବୁଠୁ ପାୱାରଫୁଲ ହଉଛନ୍ତି ସୂର୍ଯ୍ୟ। ଏବଂ ସୂର୍ଯ୍ୟଙ୍କୁ ବି ଗ୍ରହଣ ଲଗେଇ ଦିଏ ରାହୁ, ଏବଂ ରାହୁ କି ବି ଡୋମିନେଟ କରିଦିଏ କେତୁ। ତାହେଲେ ଗ୍ରହ ଜଗତର ପାୱାରଫୁଲ ଗ୍ରହ କିଏ ରେ? କେତୁ। ବାସ୍। ଏବେ ନିସର୍ଗ ବଳ ଗଲା, ମନେ ରହିଲା। ଆଉ ଥରେ କହିଦଉଛି, ସବୁଠୁ କମ ପାୱାରଫୁଲ ହଉଛନ୍ତି ଶନି, ତାଠୁ ପାୱାରଫୁଲ ହଉଛନ୍ତି ମଙ୍ଗଳ, ତାଠୁ ପାୱାରଫୁଲ ହଉଛନ୍ତି ବୁଦ୍ଧ, ତାଠୁ ପାୱାରଫୁଲ ହଉଛନ୍ତି ଶୁକ୍ର, ତାଠୁ ପାୱାରଫୁଲ ହଉଛନ୍ତି ଚନ୍ଦ୍ରମା, ତାଠୁ ପାୱାରଫୁଲ ହଉଛନ୍ତି ସୂର୍ଯ୍ୟ। ଠିକ ଅଛି। ଏବଂ ତାଠୁ ସୂର୍ଯ୍ୟଙ୍କୁ ଗ୍ରହଣ ଲଗେଇ ଦିଏ ରାହୁ, ଏବଂ ରାହୁକୁ ବି ଡୋମିନେଟ କରିଦିଏ କେତୁ। ଏବେ ଆହୁରି ଗୋଟେ ବଢିଆ ପଏଣ୍ଟ ଦେଖ, ସନାତନ ଧର୍ମ କେମିତି କେମିତି ସ୍ପେସିଆଲି ଡିଜାଇନ କରିଛି। ଖାଲି ଗୋଟେ ବଳ ଦେଖିକି ତ ହୁଏନି। ଏବେ ଆମେ ବଢିବା ଚେଷ୍ଟା ବଳ। ସବୁ କ୍ରୂର ଗ୍ରହ କୃଷ୍ଣ ପକ୍ଷ ତଥା ଶୁଭ ଗ୍ରହ ଶୁକ୍ଳ ପକ୍ଷରେ ବଳି ହେଇଥାନ୍ତି। ତମେ ଯଦି ଶୁକ୍ଳ ପକ୍ଷରେ ଜନ୍ମ ହେଇଛ, ତାହେଲେ ତମର ଯେତିକି ସବୁ ନିସର୍ଗରେ ଶୁଭ ଗ୍ରହ କୋଉ କୋଉଟା,
ନା ଗୁରୁ, ଶୁକ୍ର, ବୁଧ ଆଉ ଚନ୍ଦ୍ର ଏମାନେ ପାୱାରଫୁଲ ରହିବେ ଶୁକ୍ଳ ପକ୍ଷ ବାଲା। କୃଷ୍ଣ ପକ୍ଷ ବାଲାଙ୍କ ପାଖରେ କିଏ ରହିବେ? ନା ଶନି, ରାହୁ, କେତୁ, ମଙ୍ଗଳ, ସୂର୍ଯ୍ୟ ଏମାନେ କୃଷ୍ଣ ପକ୍ଷରେ ପାୱାରଫୁଲ ଥାନ୍ତି। ଶୁଭ ଗ୍ରହ ଉତ୍ତରାୟଣରେ ପାୱାରଫୁଲ ଥାନ୍ତି ଏବଂ କ୍ରୂର ଗ୍ରହ ଦକ୍ଷିଣାୟନରେ ପାୱାରଫୁଲ ଥାନ୍ତି। କ୍ଲିୟର? ହୁଁ। ତାହେଲେ ରାଜବାବୁ ଗୋଟେ ଗ୍ରହର କେବଳ ଦେଖିଦେଇକି ଜଣା ପଡିବ ନା ଆମକୁ ପଞ୍ଚାଙ୍ଗରେ ଦେଖିବାକୁ ପଡିବ? ନା ଦେଖିବାକୁ ପଡିବ ନା। Obviously, without watching ପଞ୍ଚାଙ୍ଗ if you do predict anything ତାହେଲେ ହରିବୋଲ। କାରଣ ତୁମେ ବଳର ସୀମା ତାରତମ୍ୟ ପାଇବନି। ହୁଁ। ଠିକ ଅଛି। ହୁଁ। କାଲି ଆମେ ପଢିବା ଗ୍ରହ ମାନଙ୍କର, କାଲି ଅନଧ୍ୟାୟ ଡେ ଅଛି ବୋଧେ, କାଲି ଆମେ ହୁଁ। ନାରାୟଣଙ୍କର ଅବତାର ପଢିବା। କାଲି ଆମେ ନାରାୟଣଙ୍କ ଅବତାର ପଢିବା। ତେବେ ଆଜିର ସେସନ ପାଇଁ ଏତିକି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।